Ibu ira. Kokar saja, kalau Raja Kohindam. बर्तमान रोटी सेका जाउछि बोलु छ बहुत पूरी भजा पड़ीगला मुंडे गोटे पानी पड़ पकड़
ଅନ ଟିକେ ଆଡ଼ିକି ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ ହୋଇଯାଇଛି। ମୁଁ ଦେଖ ଆଉ ମୁଁ ଖାଇବା ଆରମ୍ଭ କଲି। ଖାଇଛୁ ଶାଗ ଭଜା, ବୁଟ ଆଳୁ ଭଜା, ଡାଲି, ବାଇଗଣ ଭଜା ପିତା ବେଳ ଭଜା। ରୁଟି ପାଣି ଆମ ପୁଅ ସ୍କୁଲରୁ ଆସିଗଲା ବର୍ତ୍ତମାନ, ସେ ବି ଖାଇବ। ତାକୁ ବୁଲେଇ ପକେଇବ, ବୁଲେଇ ଖେଳଉନି ଆଉ ଟିକେ ମୋର ଜ୍ୱର ହେଇଛି, ଆଉ ରୁଟି ଖାଉଛି, ଆଉ ମେଡ଼ିସିନ ଖାଇବି। ଦେହ ମୁଣ୍ଡ ଭଲ ରହିଥିଲା, ଦେହ ପାଳିଆ ହେଇଗଲାଣି। 2 ଦିନ ହେଲା ଅଫିସ୍ ଯାଇନି।